Reporters Today, Odisha's fastest growing web news channel. ହାତୀ ଓ ମଣିଷ ମୁହାଁମୁହିଁ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ, ବ୍ୟାପକ ପାଚିଲା ଧାନ ସହିତ ଚାଷ ଜମି ନଷ୍ଟ। ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ, ଅଞ୍ଚଳବାସୀ ଆତଙ୍କିତ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ନଟାକଟା ପଞ୍ଚାୟତର ଚାଷୀପଡ଼ା ଗ୍ରାମର। ଉକ୍ତ ଅଞ୍ଚଳ ହେଉଛି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ। ବିଗତ କିଛି ଦିନ ହେବ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ପ୍ରଶାସନ ଓ ବନ ବିଭାଗର ପାରିବା ପଡ଼ିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ଶତାଧିକ ହାତୀ ଉକ୍ତ ଅଞ୍ଚଳରେ ବ୍ୟାପକ ଚାଷ ଜମି ନଷ୍ଟ କରିବା ସହିତ ବିଲରେ ଅମଳ ହୋଇ ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ନଷ୍ଟ କରିଛନ୍ତି, ଯାହାଦ୍ୱାରା ଏକର ଏକର ଚାଷ ଜମି ନଷ୍ଟ ହେବା ସହିତ ଗରିବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। କାଲି ରାତି ଅଧରେ ଆମେ ଘରେ ଶୋଇଛୁ, ଆମେ ଜାଣିନାହୁଁ ଟୋଟାଲ। ତେଣୁ କାଲି 100 ଉପରୁ ହାତୀ ଆସି ଆମର ଯେଉଁ ଧାନ କଟା ହେଇକି ବିଲରେ ଥିଲା, ଡୁଙ୍ଗିରେ ଆଉ ଏବଂ ସାରଥଳିଆରେ ଧାନ ଥିଲା, ତାକୁ ଖାଇ ଖୁଆଇକି ସବୁ ବୁଣି ବୁଣା ଦେଇଛନ୍ତି। ଆଉ ସେ ଡୁଙ୍ଗି ସବୁ ଛିଡ଼ି ପକେଇଛନ୍ତି। ଆଉ ଅକାଟି ଧାନ ସବୁ ଥିଲା, ଅକାଟି ଧାନ ଗୁଡ଼ାକ ଭିତରେ ପଶି ଖାଇ ମାଡ଼ି ଚକୁଟି ଦଳିକି ଏକଦମ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାକି ଆମେ ଆମର ମୋଗଲଭଞ୍ଜ ଯେଟା ବାଲେଶ୍ୱର ଫରେଷ୍ଟର ଡିପାର୍ଟମେଣ୍ଟ ଆସିଲେ, ଆସିକି ରେଲ ଲାଇନ୍ ଉପରେ ବସିଲେ, ଅଥଚ ବିଲ ଭିତରକୁ ଆସିଲେ ନାହିଁ କି ହାତୀ ଘୋଡ଼ିଲେ ବି ନାହିଁ। କିନ୍ତୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନେ ଆମ କଥା ଟୋଟାଲ ଶୁଣିଲେନି। ମୟୂରଭଞ୍ଜବାଲାଙ୍କୁ କହିଲାକୁ ମୟୂରଭଞ୍ଜବାଲା କହିଲେ ଆପଣ ବାଲେଶ୍ୱରକୁ ଯାଇକି କୁହନ୍ତୁ, ଆମେ ଟୋଟାଲ ଆସିବୁନି, ଆମେ ଆପଣଙ୍କ କତିକି ଯିବୁନି, ଆମେ ମୟୂରଭଞ୍ଜବାଲାଙ୍କ କତିକି ଯିବୁ। ଗଲା ବର୍ଷ ସେମିତି କ୍ଷତି ହେଇଥିଲା ଆମର, ଆଜି ପର୍ଯ୍ୟନ୍ତ ଆମେ ତାର କ୍ଷୟକ୍ଷତି ଏତେ ପର୍ଯ୍ୟନ୍ତ ଆମର ପ୍ରଶାସନ ଆମ କଥା ଶୁଣିଲେ ବି ନାହିଁ କି ଦେଇବି ନାହିଁ। ଆମେ କିନ୍ତୁ ସବୁ ରିପୋର୍ଟ ନେଇକି ଆମେ ବାଲେଶ୍ୱର ଡିଏଫଓ ଅଫିସରେ ଆମେ ଦେଇଛୁ। ପ୍ରାୟ 150 ପାଖାପାଖି ହାତୀ ଆସିକିରି ମାନେ ବିଲ ତ ଯାହା କ୍ଷତି କରିଛନ୍ତି, ତାପରେ ଯାଇଛନ୍ତି ମାନେ ଆମର ସେ ଘର ପଟେ ଯାଇଛନ୍ତି। ଘର ଆମେ ଶୋଇବାକୁ ମାନେ ଏତେ ଭୟ ଆସିଗଲା, ଛୁଆ ପିଲାକୁ ନେଇକି ଆମେ ବାହାରେ ପଦାରେ ଯାଇକି ପଡ଼ିଛୁ। ମାନେ ପ୍ରସେସର ଗୋଟେ ଆସିକିରି କିଛି କରୁନାହାନ୍ତି, ଆମେ ଏତେ ଦୁଃଖରେ ରହିଛୁ, ଆମକୁ କେହି ସହାୟତା କରୁନାହାନ୍ତି। ମାନେ ବିଲ ଯାହା ତ ନଷ୍ଟ କରିଛନ୍ତି, ଆଉ ଘର ବାଡ଼ି କିଛି ରଖିନାହାନ୍ତି, ମାନେ ଏତେ କ୍ଷତି କରିଛନ୍ତି କହିବେ ବୋଲି ସେ କଥା ମାନେ ରାତିରେ ଆମେ ଟିକେ ଶୋଇନାହୁଁ। କାଲି ଏମିତି 150 ଖଣ୍ଡେ ହାତୀ ଆସୁ, ଆଉ ବିଲ ଫାସ୍ କିଛି ରଖିନାହାନ୍ତି। ଆମର ଏରକ 40-50 ଏକର ଗୁଡ଼ା କିଛି ନାହିଁ ସାର୍, ସବୁ ଖାଇଯାଇଛି, ବୁଣି ଦେଇଛି, ଭାଇକି ବି ଦେଇଛି, ବିଡ଼ା ସବୁ ବୁଣି ବୁଣାଇକି ଚାରିଆଡ଼େ କ୍ଷତିବ୍ୟତି କରିଦେଇଛି। ଆଉ ହାତୀ ଘର ଯେମିତିଆ କରୁଛୁ ଗାଁରେ, ବିଲରେ ବି ସେମିତି କରୁଛୁ, ଆମେ ଛୁଆଫୁଆ କିଣିକି ସାର୍ ବାହାରି ପାରୁନି। ଅନ୍ୟପଟେ ଅଞ୍ଚଳବାସୀ ନିଆଁ ଜାଳି ଆତଙ୍କିତ ଅବସ୍ଥାରେ କାଳତିପାତ କରୁଛନ୍ତି। ଉକ୍ତ ଅଞ୍ଚଳଗୁଡ଼ିକ ବାଲେଶ୍ୱର ଓ ମୟୂରଭଞ୍ଜ ଅଞ୍ଚଳର ସୀମାବର୍ତ୍ତୀ ହୋଇଥିବାରୁ ବନ ବିଭାଗ କି ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ହାତୀ ବଲକୁ ଲକ୍ଷ୍ୟ କରି ଆବଶ୍ୟକ ସଂଖ୍ୟକ ବନ ବିଭାଗ ନ ରହିବା ଏବଂ ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନଷ୍ଟ ହୋଇଥିବା ଧାନର କ୍ଷୟକ୍ଷତି ଆକଳନ ସହ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସରପଞ୍ଚ ଓ ସମିତି ସଦସ୍ୟ ଦାବି କରିଛନ୍ତି। ହଁ, ସେ ବାବଦକୁ ଜଣା ହେଇଛି ଉଚ୍ଚ କର୍ତ୍ତୃପକ୍ଷକୁ, ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫଙ୍କୁ, ତହସିଲଙ୍କୁ, ଆର୍ଆଇଙ୍କୁ, ଏସବୁ ପ୍ରାଇମେରୀ ଇନଫର୍ମେସନ୍ ଦିଆହେଇଛି। ଗତକାଲି ସେମାନେ ଆସି ପୁରା ଯେ କ୍ଷୟକ୍ଷତି ହେଲାବେଳେ ଗ୍ରାମବାସୀ ସବୁ ଏକଜୁଟ ହୋଇକି ତାକୁ ଘୋଡ଼ିକି କୌଣସି ପ୍ରକାର ଇଏ କରିଥିଲେ, ସାଙ୍ଘାତିକ କ୍ଷତି ହୋଇଛି। ଆପଣ କ'ଣ ଦାବି ରଖିବେ ପ୍ରଶାସନ ନିକଟରେ? ଦାବି କ'ଣ ଆଜ୍ଞା କହିଲି, ଗଲା ବର୍ଷ ପ୍ରତ୍ୟେକ ଭାବରେ ସବୁ ବିଭାଗୀୟ କର୍ତ୍ତୃପକ୍ଷ ଆସିଥିଲେ, ଇନକ୍ୱାରି କରିଥିଲେ, ଚାଷୀମାନଙ୍କର କ୍ଷୟକ୍ଷତିର ପରିମାଣ, ଜମିର ପରିମାଣ ଅନୁସାରେ ଅର୍ଥ ଦାନ କରିବେ ବୋଲି କହିଥିଲେ, କିନ୍ତୁ ସେଗୁଡ଼ା ଧୂଆଁମାଣ ଭଳିଆ ମୋତେ ଲାଗୁଛି। ଏ ବାବଦକୁ ଆଉ ପୁନରାବୃତ୍ତି କରିବା ଭଲ ନୁହଁ, ଭଲ ହେବନି ବୋଲି ମୁଁ ଇଏ କରୁଛି। କିନ୍ତୁ ଏଇ ବାବଦକୁ ଯଦି ଗଲା ବର୍ଷର ଯେଉଁ ଅଟକଳ ହେଇଥିଲା ସେ ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ହ୍ୱାର ଏଜ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଚାଷୀମାନେ ସବୁ ପାଇସାରିଲେଣି, କିନ୍ତୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର କ୍ଷୟକ୍ଷତି କ୍ଷତିଗ୍ରସ୍ତ ଚାଷୀମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ସଞ୍ଚିତ ଧାନ ଚାଉଳ ସବୁ ହାତୀ ନଷ୍ଟ କରିଦେଇଥିବା ବେଳେ ସେହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ସରପଞ୍ଚ ଓ ସମିତି ସଭ୍ୟ ଦାବି କରିଛନ୍ତି। ବାତ୍ୟା ବୁଲବୁଲ ପରେ ହାତୀ ଉପଦ୍ରବ ଉତ୍ତର ବାଲେଶ୍ୱରର ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ଚାଷୀପଡ଼ ଗ୍ରାମରେ ଉପଦ୍ରବ ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ବାତ୍ୟା ବୁଲବୁଲର କ୍ଷୟକ୍ଷତି ପରେ ପରେ ହାତୀ ଏବେ ଚାଷ ଜମିରେ ଉତ୍ପାତ ଚଲେଇଛି, ଯାହାପାଇଁ ଶତାଧିକ ହାତୀ ଝାଡ଼ଖଣ୍ଡ ହାତୀ ଚାଷୀପଡ଼ା ଅଞ୍ଚଳରେ ପଶି 100-150 ଏକର ଉର୍ଦ୍ଧ ହେବ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ କରିଛି। ଚିନ୍ତାରେ ଚାଷୀ ବର୍ତ୍ତମାନ ସୁଦ୍ଧା କେମିତି ସେମାନେ ଘର ସଂସାର ଚଳେଇବେ, କେମିତି ସେମାନେ ସରକାର ସହାୟତା ପାଇବେ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଉକ୍ତ ଅଞ୍ଚଳ ବାଲେଶ୍ୱର ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ପ୍ରଶାସନିକ ଅଧିକାରୀ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ତେବେ ଦେଖିବାକୁ ମିଳୁଛି ଏମାନଙ୍କୁ କେବେ ଉଚିତ ନ୍ୟାୟ ମିଳୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଚାଷୀପଡ଼ାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।